ଚତୁର୍ଦ୍ଦଶ ଅଧ୍ୟାୟ ଆରମ୍ଭ। ସୀତାଙ୍କୁ ରାମଙ୍କ ମାୟାମୁଣ୍ଡ ପ୍ରଦର୍ଶନ। ସୁବଳ ପର୍ବତରେ କପିସେନା ଏକତ୍ର ହୋଇଥିବାର ଜାଣିପାରି ରାବଣ ଗୋଟିଏ କୌଶଳ କଲା। ରାମଚନ୍ଦ୍ରଙ୍କର ମୁଣ୍ଡ ପରି ଆଉ ଗୋଟିଏ ମୁଣ୍ଡ ତିଆରି କରି ଅଣାଇଲା। ସେଥିରୁ ରକ୍ତ ଝରି ପଡ଼ୁଥାଏ। ଏହି ମାୟାମୁଣ୍ଡଟିକୁ ହାତରେ ଧରି ରାବଣ ଅଶୋକ ବନକୁ ଗଲା। ତାହା ସୀତାଙ୍କୁ ଦେଖାଇ କହିଲା, ମୁଁ ତତେ ଯେତେ ବୁଝାଇଲେ ସୁଦ୍ଧା ମୋର ବଶ ହେଲୁ ନାହିଁ। ତୁ ଯେଉଁ ରାମଙ୍କୁ ଝୁରି ହେଉଥିଲୁ ସେ ଏବେ ମୋ ହାତରେ ପ୍ରାଣ ହରାଇଛି। ଏଣିକି ରାମର ଆଶା ଛାଡ଼ିଦେଇ ମୋର ରାଣୀ ହୋଇ ରହ। ରାମର ମରଣ ଦେଖି ତା ସହିତ ଯେଉଁମାନେ ଆସିଥିଲେ ସେମାନେ ସମସ୍ତେ ଭୟରେ ପଳାଇଲେଣି। ସୀତା ଦେଖିଲେ ଅବିକଳ ରାମଚନ୍ଦ୍ରଙ୍କ ମୁଣ୍ଡ। ଠିକ୍ ସେହିପରି ଆଖି, ନାକ ଆଦି। ରାବଣର କଥାରେ ତାଙ୍କର ସନ୍ଦେହ ରହିଲା ନାହିଁ। ସେ ସେହି ମାୟାମୁଣ୍ଡକୁ ଧରି ବିଳାପ କରିବାକୁ ଲାଗିଲେ। ତାଙ୍କ ଚକ୍ଷୁରୁ ଲୋତକଧାର ବହି ଭୂମି ଓଦା ହୋଇଗଲାଣି। ସେ ରାମଙ୍କ ଚିତାରେ ଦେହ ତ୍ୟାଗ କରିବାକୁ ସ୍ଥିର କଲେ। ଏହି ସମୟରେ ଦ୍ୱାରୀ ଆସି ଜଣାଇଲା ଯେ ମନ୍ତ୍ରୀମାନେ ମହାରାଜାଙ୍କୁ କିଛି ଜଣାଇବାକୁ ଅପେକ୍ଷା କରିଛନ୍ତି। ରାବଣ ଚାଲିଯିବା ସଙ୍ଗେ ସଙ୍ଗେ ସେ ମାୟାମୁଣ୍ଡ ମଧ୍ୟ ଉଭେଇ ଗଲା। ସୀତା ଭୂମିରେ ପଡ଼ି ରହି କାନ୍ଦୁଥିବା ବେଳେ ବିଭୀଷଣଙ୍କ ପତ୍ନୀ ସରମା ତାଙ୍କୁ ପ୍ରବୋଧ ଦେଇ କହିଲା, ମା, ତୁମେ ଏପରି ଦୁଃଖ କରୁଛ କାହିଁକି? ରାବଣ ଯାହା ଦେଖାଇଲା ତାହା ଏକ ମାୟାମୁଣ୍ଡ। ଶ୍ରୀରାମଙ୍କୁ କିଏ ବଧ କରିପାରିବ? ରାମଚନ୍ଦ୍ରଙ୍କ କପିସୈନ୍ୟମାନେ ଲଙ୍କାରେ ପ୍ରବେଶ କଲେଣି। ଲକ୍ଷ୍ମଣ ଶ୍ରୀରାମଙ୍କ ପାଖେ ପାଖେ ରହିଛନ୍ତି। ସେମାନେ ସୁବଳ ପର୍ବତରେ ରହୁଛନ୍ତି। ଦିନେ 2 ଦିନ ଭିତରେ ଲଙ୍କାଗଡ଼ ଉପରେ ଆକ୍ରମଣ କରିବେ। ଏ ଯୁଦ୍ଧରେ ରାବଣ ଅବଶ୍ୟ ମରିବ ଓ ରାମଚନ୍ଦ୍ର ତୁମକୁ ଉଦ୍ଧାର କରି ନେବେ। ସୀତା ଦେବୀ ଟିକିଏ ଆଶ୍ୱସ୍ତ ହୋଇ କହିଲେ, ଏ ଭୟଙ୍କର ରାକ୍ଷସପୁରୀରେ ତୁମେ ହିଁ ଏକା ମୋର ସହାୟ। ଏହି ସମୟରେ ଶ୍ରୀରାମଙ୍କ କପିସୈନ୍ୟମାନଙ୍କର ଶଙ୍ଖଭେରୀ ବାଦ୍ୟ ଧ୍ୱନି ଶୁଣାଗଲା। ସରମା ସୀତାଙ୍କୁ କହିଲା, ଏଇ ଶୁଣ, ଶ୍ରୀରାମଙ୍କ ସୈନ୍ୟମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ବାରବାଦ୍ୟ ବଜାଉଛନ୍ତି। ସୀତା ଦେବୀ ଏ କଥାରେ ଆଶ୍ୱାସନା ପାଇଲେ। ରାମ ରାବଣ ଯୁଦ୍ଧ ଆରମ୍ଭ। ରାବଣ ଯୁଦ୍ଧ ପାଇଁ ସୈନ୍ୟ ସଜାଡ଼ିବାକୁ ଆଦେଶ ଦେଲା। ଗଡ଼ର ଚାରିଦ୍ୱାରରେ ଜଣେ ଲେଖାଏଁ ଓ ଗଡ଼ ମଧ୍ୟରେ ଜଣେ ସେନାପତି ଜଗି ରହିଲେ। ପ୍ରତ୍ୟେକଙ୍କ ଅଧୀନରେ ନାନା ଅଶ୍ୱସ୍ଥ ସୁସଜ୍ଜିତ ଅସଂଖ୍ୟ ସୈନ୍ୟ ରହିଲେ। ପୂର୍ବ ଦ୍ୱାରରେ ପ୍ରଶସ୍ତ, ଦକ୍ଷିଣ ଦ୍ୱାରରେ ମହାପାର୍ଶ୍ୱ ମହୋଦର, ପଶ୍ଚିମ ଦ୍ୱାରରେ ଇନ୍ଦ୍ରଜିତ, ଉତ୍ତର ଦ୍ୱାରରେ ଶୁକ ସାରଣ ସେନାପତି ହୋଇ ରହିଲେ। ମଧ୍ୟଭାଗରେ ସେନାପତି ହେଲା ବିରୁପାକ୍ଷ। ଏଣେ ରାମଚନ୍ଦ୍ର ତାଙ୍କର ଅନୁଚରମାନଙ୍କୁ ଡାକି ଯୁଦ୍ଧ ବିଷୟରେ ପରାମର୍ଶ କରି ଆଦେଶ ଦେଇ କହିଲେ ଯେ ସୁଗ୍ରୀବ ପୂର୍ବ ଦ୍ୱାରରେ ପ୍ରଶସ୍ତ ସହିତ, ଅଙ୍ଗଦ ଦକ୍ଷିଣ ଦ୍ୱାରରେ ମହାପାର୍ଶ୍ୱ ମହୋଦର ସହିତ, ହନୁମାନ ପଶ୍ଚିମ ଦ୍ୱାରରେ ଇନ୍ଦ୍ରଜିତ ସହିତ ଯୁଦ୍ଧ କରିବାକୁ ଯାଆନ୍ତୁ। ସେ ନିଜେ ରାବଣ ସହିତ ଯୁଦ୍ଧ କରିବାକୁ ଉତ୍ତର ଦ୍ୱାରକୁ ଯିବେ। ଲକ୍ଷ୍ମଣ ତାଙ୍କ ପାଖରେ ରହିଯିବେ। ଜାମ୍ବବ, ବିଭୀଷଣ ପ୍ରଭୃତି ବିରୁପାକ୍ଷ ସହିତ ଯୁଦ୍ଧ କରିବେ। ଏହିପରି ଆଦେଶ ଦେଇ ରାମଚନ୍ଦ୍ର ଲକ୍ଷ୍ମଣ ଓ ଦଳପତିମାନଙ୍କ ସହ ସୁବଳଗିରିରେ ଚଢ଼ି ରାବଣର ସୈନ୍ୟସଜ୍ଜା ଦେଖିଲେ। ବିଭୀଷଣ ରାବଣର ପ୍ରଧାନ ବୀରମାନଙ୍କୁ ଦେଖାଇ ଚିହ୍ନାଇ ଦେଲେ। ରାମଚନ୍ଦ୍ର ବିଭୀଷଣ ପ୍ରଭୃତିଙ୍କ ସହିତ ପରାମର୍ଶ କରି ଯୁଦ୍ଧ ପୂର୍ବରୁ ଅଙ୍ଗଦକୁ ଦୂତ ରୂପେ ରାବଣ ନିକଟକୁ ପଠାଇଲେ। ଅଙ୍ଗଦ ରାବଣ ପାଖରେ ପହଞ୍ଚି କହିଲେ, ହେ ରାବଣ, ମୁଁ ରାମଚନ୍ଦ୍ରଙ୍କ ଦୂତ ରୂପେ ଆସିଛି। ଏବେ ମଧ୍ୟ ସମୟ ଅଛି। ସୀତାଙ୍କୁ ରାମଙ୍କୁ ଫେରାଇ ଦେଇ କ୍ଷମା ମାଗିଲେ ଲଙ୍କା ରକ୍ଷା ପାଇବ, ଅସୁରକୁଳ ନାଶ ଯିବେ ନାହିଁ। କିନ୍ତୁ ରାବଣ ଏହି ପ୍ରସ୍ତାବକୁ ବେଖାତିର କରି ଅଙ୍ଗଦକୁ ମାରି ଦେବା ପାଇଁ ଅସୁରମାନଙ୍କୁ ଆଦେଶ ଦେଲା। ଅଙ୍ଗଦ ସେମାନଙ୍କୁ ମାରି ଫେରି ଆସିଲେ। ଯୁଦ୍ଧ ଆରମ୍ଭ ହୋଇଗଲା। ରାବଣ ତାର ପ୍ରାସାଦ ଶିଖରରେ ଚଢ଼ି କପିସୈନ୍ୟଙ୍କୁ ଦେଖି ବିସ୍ମିତ ହୋଇଗଲା। ବାନରମାନେ ପାଚେରୀ ଡେଇଁ ଅସୁରମାନଙ୍କୁ ମାରିବାକୁ ଲାଗିଲେ। ତହୁଁ ରାବଣ ଆଦେଶ ଦେଲା, ଗଡ଼ ଦ୍ୱାର ଖୋଲି ବାନରମାନଙ୍କୁ ବଧ କର। ଏବେ ଗଡ଼ ଭିତରେ ଓ ବାହାରେ ଅସୁରମାନଙ୍କ ସଙ୍ଗେ ବାନରମାନଙ୍କର ଭୀଷଣ ଯୁଦ୍ଧ ହେଲା। ବାନରମାନେ ବୃକ୍ଷ ଓ ପଥର ଫିଙ୍ଗି ଶତ ଶତ ଅସୁର ବଧ କଲେ। ଅସୁରମାନେ ଧନୁଶର ପ୍ରଭୃତି ଅସ୍ତ୍ରରେ ଅନେକ ବାନରଙ୍କୁ ମଧ୍ୟ ବଧ କଲେ। ଉଭୟ ପକ୍ଷରୁ ବହୁ ସଂଖ୍ୟକ ଅସୁର ଓ ବାନର ହତାହତ ହେଲେ। ରାବଣ ଉତ୍ତର ଦ୍ୱାରରେ ତାର ସୈନ୍ୟମାନଙ୍କୁ ଘେରି ରହିଥିଲା। ରାମଚନ୍ଦ୍ର ଓ ଲକ୍ଷ୍ମଣ ତା ସହିତ ଯୁଦ୍ଧ କରିବାକୁ ବାହାରିଲେ। ହନୁମାନ ସୁଗ୍ରୀବ ତାଙ୍କ ସାଙ୍ଗରେ ରହିଲେ। ରାବଣର ଶର ସୁଗ୍ରୀବଙ୍କ ବକ୍ଷରେ ବାଜିବାରୁ ସେ ଅଚେତନ ହୋଇ ପଡ଼ିଗଲା। ହନୁମାନଙ୍କର ଏକ ଚାପୁଡ଼ାରେ ରାବଣ ମଧ୍ୟ ମୋହ ହୋଇ ପଡ଼ିଲା। କିନ୍ତୁ ସେ ଚେତା ପାଇ ପୁଣି ହନୁମାନଙ୍କୁ ଆକ୍ରମଣ କଲା। ରାବଣ ଲକ୍ଷ୍ମଣଙ୍କ ଉପରେ ଶର ବୃଷ୍ଟି କରିବାକୁ ଲାଗିଲା। କିନ୍ତୁ ଲକ୍ଷ୍ମଣ ନିଜ ଶରରେ ସେସବୁକୁ କାଟିଦେଲେ। ଲକ୍ଷ୍ମଣଙ୍କ ଶର ତାର ବକ୍ଷ ଭେଦ କରିବାରୁ ରକ୍ତଧାର ବହିଲା।
ରାବଣକୁ ବ୍ରହ୍ମା ଏକ ସ୍ୱର ଦେଇଥିଲେ। ସେ ସେହି ସ୍ୱର ମାରିବାରୁ ତାହା ଲକ୍ଷ୍ମଣଙ୍କ କପାଳରେ ବାଜିଲା ଓ ଲକ୍ଷ୍ମଣ କିଛି ସମୟ ପର୍ଯ୍ୟନ୍ତ ଅବଶ ହୋଇ ରହିଗଲେ। ତାପରେ ରାବଣ ଏକ ଶକ୍ତି ମାରିଲା ଓ ତା ଫଳରେ ଲକ୍ଷ୍ମଣ ଅଜ୍ଞାନ ହୋଇପଡ଼ିଲେ। ହନୁମାନ ତାଙ୍କୁ ଉଠାଇ ଦେଲେ। ଏହାପରେ ରାମଚନ୍ଦ୍ର ହନୁମାନଙ୍କ କାନ୍ଧରେ ବସି ରାବଣ ସଙ୍ଗେ ଯୁଦ୍ଧ କଲେ। ରାମଚନ୍ଦ୍ରଙ୍କ ସ୍ୱରରେ ରାବଣର ରଥର ଅଶ୍ୱମାନେ ଓ ସାରଥୀ ନିହତ ହେଲେ। ତେଣୁ ରାବଣ ଲାଜରେ ଯୁଦ୍ଧଭୂମିରୁ ପଳାଇଗଲା। ରାମଙ୍କ ବାଣରେ କୁମ୍ଭକର୍ଣ୍ଣ ମଲା। ରାବଣ ଲଙ୍କାଗଡ଼ରେ ପ୍ରବେଶ କରି ତାର ସେନାପତିମାନଙ୍କୁ ଡାକି କହିଲା, ମୁଁ ତପସ୍ୟା କରି ବ୍ରହ୍ମାଙ୍କଠାରୁ ବର ପାଇଥିଲି, ତେଣୁ ମୁଁ ସଂସାରରେ ଅଜେୟ। ଦେବମାତା ମୋତେ ଶାପ ଦେଇଥିଲା ଯେ ନାରୀ ସକାଶେ ମୋର ମୃତ୍ୟୁ ହେବ। ରଘୁବଂଶର ଅରଣ୍ୟକ ରାଜା ଶାପ ଦେଇଥିଲେ ଯେ ତାଙ୍କରି ବଂଶର ଜଣଙ୍କ ହାତରେ ମୁଁ ମରିବି। ବିଧାତାଙ୍କ ବରରେ ମୁଁ ଯକ୍ଷ, ଗନ୍ଧର୍ବ, ସୁର, ଅସୁର କାହାରି ଦ୍ୱାରା ନିହତ ହେବି ନାହିଁ। ସେତେବେଳେ ନର ବାନରଙ୍କ କଥା ଚିନ୍ତା କରିନଥିଲି। ଏବେ ସେଇମାନେ ମୋର ଶତ୍ରୁ, ତେଣୁ ମୁଁ ଆଜି ପରାଜିତ ହେଲି। ଏବେ କୁମ୍ଭକର୍ଣ୍ଣକୁ ଉଠାଅ, ସେଇ ଏକା ସେମାନଙ୍କୁ ବଧ କରିପାରିବ। କୁମ୍ଭକର୍ଣ୍ଣ ବର୍ଷର 6 ମାସ ଶୋଇ ରହେ ଓ ଉଠିଲା ମାତ୍ରେ ସଗଡ଼ ସଗଡ଼ ରନ୍ଧା ମାଂସ, ସହସ୍ର ସହସ୍ର ଛାଗ ମେଷ ଖାଏ ଓ ବହୁ କଳସ ମଦ୍ୟପାନ କରେ। ଅସୁରମାନେ ତା ପାଇଁ ଖାଦ୍ୟ ଓ ମଦ୍ୟର ଆୟୋଜନ କରି କୁମ୍ଭକର୍ଣ୍ଣକୁ ଉଠାଇବାକୁ ଲାଗିଲେ। ସେତେବେଳକୁ ତାର ଉଠିବାର ସମୟ ହୋଇନଥିଲା। ସେମାନେ ତାର ନିଦ ଭାଙ୍ଗିବାକୁ ନାନା ବାଦ୍ୟ ବଜାଇଲେ, ତା ଉପରେ ହାତୀ ମଡ଼ାଇଲେ। ବହୁ କଷ୍ଟରେ କୁମ୍ଭକର୍ଣ୍ଣର ନିଦ୍ରାଭଙ୍ଗ ହେଲା। ତାର ସନ୍ତୋଷ ନିମନ୍ତେ ତାକୁ ପ୍ରଚୁର ମାଂସ ଓ ମଦ୍ୟ ଖାଇବାକୁ ଦିଆଗଲା। ତାପରେ ସେ ରାବଣ ପାଖକୁ ଯାଇ ତାର ଅସମୟରେ ଉଠାଇବାର କାରଣ ପଚାରିଲା। ରାବଣ କହିଲା, ରାମ ତାର ପତ୍ନୀ ସୀତା ଓ ଲକ୍ଷ୍ମଣଙ୍କୁ ନେଇ ବନରେ ଥିଲା। ସେ ଆମ ଭଉଣୀ ଶୂର୍ପଣଖାର ନାକ କାନ କାଟିଦେଲା। ତେଣୁ ମୁଁ ତାର ସ୍ତ୍ରୀ ସୀତାକୁ ନେଇ ଆସି ଅଶୋକ ବନରେ ରଖିଛି। ଏବେ ରାମ ଲକ୍ଷ୍ମଣ ସମୁଦ୍ରରେ ସେତୁ ବାନ୍ଧି କପିସୈନ୍ୟ ସହ ଲଙ୍କାରେ ପ୍ରବେଶ କଲେଣି। ବିଭୀଷଣ ରାମ ପକ୍ଷରେ ରହିଛି। ତେଣୁ ଏବେ ରାମ ଓ ଲକ୍ଷ୍ମଣଙ୍କୁ ବଧ କରି ଲଙ୍କାଗଡ଼ ରକ୍ଷା କର। କୁମ୍ଭକର୍ଣ୍ଣ ଏହା ଶୁଣି କହିଲା, ଭାଇ, ତୁମେ ପର ସ୍ତ୍ରୀ ଚୋରାଇ ଆଣି ଭଲ କାମ କରିନାହ। ସୀତାଙ୍କୁ ଫେରାଇ ଦେଇଥିଲେ ଭଲ ହୋଇଥାନ୍ତା। ତୁମେ ଆଦେଶ ମାନି ମୁଁ ଯୁଦ୍ଧକୁ ଯାଉଛି, ମାତ୍ର ଏହି ଯୁଦ୍ଧରେ ଆମେ ଜୟଲାଭ କରିବା ନାହିଁ। କୁମ୍ଭକର୍ଣ୍ଣ ରାବଣ ପାଖକୁ ବିଦାୟ ନେଇ ଯୁଦ୍ଧକୁ ବାହାରିଲା। ତାହାର ବିରାଟ ଆକାର ଦେଖି କେତେ କପିସୈନ୍ୟ ଭୟରେ ପଳାଇଗଲେ। ଅନ୍ୟ କପିବୀରମାନେ ତା ଉପରେ ଶିଳାବୃଷ୍ଟି କଲେ। କୁମ୍ଭକର୍ଣ୍ଣର ପ୍ରହାରରେ ସୁଗ୍ରୀବ ଅଚେତ ହୋଇପଡ଼ିବାରୁ କୁମ୍ଭକର୍ଣ୍ଣ ତାକୁ ଟେକି ଲଙ୍କାଗଡ଼ ଆଡ଼କୁ ନେଇଗଲା। କିନ୍ତୁ ଅଳ୍ପ ସମୟ ପରେ ସୁଗ୍ରୀବ ଚେତନା ପାଇ ଉଠି କୁମ୍ଭକର୍ଣ୍ଣର ନାକ ଓ କାନକୁ ନଖରେ ଛିଣ୍ଡାଇ ପଳାଇ ଆସିଲେ। ତହୁଁ କୁମ୍ଭକର୍ଣ୍ଣ ବିରାଟ ରୂପ ଧରି ରାମ ଲକ୍ଷ୍ମଣଙ୍କୁ ଆକ୍ରମଣ କରିବାକୁ ଆସିଲା। ରାମ ଲକ୍ଷ୍ମଣ ତା ଉପରେ ଶରବୃଷ୍ଟି କଲେ, ତଥାପି କୁମ୍ଭକର୍ଣ୍ଣର ମୃତ୍ୟୁ ହେଲା ନାହିଁ। ସେ ପରଘ ବୁଲାଇ ଶ୍ରୀରାମଙ୍କୁ ଆଘାତ କଲା। ଶ୍ରୀରାମଙ୍କ ଶରରେ ତାର ଡାହାଣ ହାତ ଛିଡ଼ି ପରଘ ସହିତ ତଳେ ପଡ଼ିଲା। ତେଣୁ ସେ ବାମ ହାତରେ ଏକ ଗଛ ଉପାଡ଼ି ଶ୍ରୀରାମଙ୍କୁ ପ୍ରହାର କଲା। ଶ୍ରୀରାମଙ୍କ ଅନ୍ୟ ଏକ ଶରରେ ତାର ବାମ ହାତ ଓ 2 ପାଦ ଛିନ୍ନ ହେଲା। ତଥାପି ସେ ଘଡ଼ି ଘଡ଼ି କପିସୈନ୍ୟମାନଙ୍କୁ ଗିଳିବାରେ ଲାଗିଲା। ଶେଷରେ ରାମଚନ୍ଦ୍ର ଏକ ଶର ମାରି ତାର ମୁଣ୍ଡ କାଟିଦେଲେ। କୁମ୍ଭକର୍ଣ୍ଣର ମୃତ୍ୟୁ ହେବାରୁ ଦେବତାମାନେ ଆନନ୍ଦରେ ଶ୍ରୀରାମଙ୍କ ଉପରେ ପୁଷ୍ପବୃଷ୍ଟି କଲେ। କୁମ୍ଭକର୍ଣ୍ଣର ମୃତ୍ୟୁ ସମ୍ବାଦ ପାଇ ରାବଣ କିଛି ସମୟ ପର୍ଯ୍ୟନ୍ତ ମୂର୍ଚ୍ଛା ହୋଇ ପଡ଼ି ରହିଲା। ମୂର୍ଚ୍ଛାଭଙ୍ଗ ହେବାରୁ ସେ ଘୋର ଅନୁତାପ କଲା, କିନ୍ତୁ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ମାରିବାକୁ ପ୍ରତିଜ୍ଞା କରି ନିଜେ ଯୁଦ୍ଧକୁ ଯିବ ବୋଲି ସ୍ଥିର କଲା। ଏହି ସମୟରେ ରାବଣର ବଡ଼ 6 ଜଣ ବୀର ତ୍ରିଶିରା, ଅତିକାୟା, ମହୋଦର, ମହାପାର୍ଶ୍ୱ, ନରାନ୍ତକ ଓ ଦେବାନ୍ତକ ତାକୁ ବାରଣ କରି ସେମାନେ ଯୁଦ୍ଧଭୂମିକୁ ବାହାରିଲେ। ସୁଗ୍ରୀବ, ଅଙ୍ଗଦ, ହନୁମାନ ପ୍ରଭୃତି ବୀରମାନେ ସେ ସମସ୍ତଙ୍କୁ ଯୁଦ୍ଧରେ ବଧ କଲେ। କୁମ୍ଭକର୍ଣ୍ଣ ମରିବା ପରେ ଏମାନଙ୍କର ମରଣ ସମ୍ବାଦରେ ରାବଣ ଗଭୀର ଶୋକରେ ବୁଡ଼ିଗଲା। ଚତୁର୍ଦ୍ଦଶ ଅଧ୍ୟାୟ ସମାପ୍ତ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।